ସିମୁଳିଆ ଥାନା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ନଜରକୁ ଆସୁଛି। କେବେ ଦୋକାନ, କେବେ ଘର, ଆଉ କେବେ ବିଦ୍ୟାଳୟରୁ ଚୋରି ହେଉଥିବା ନଜରକୁ ଆସୁଛି। ତେବେ କାଲି ବିଳମ୍ବିତ ରାତିରେ ସିମୁଳିଆ ଥାନା ଚାଲୁଣିଗାଁ ସାଧୁବୀର ପ୍ରାଥମିକ ବିଦ୍ୟାଳୟର ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ତାଲା ଭାଙ୍ଗି ଚାଉଳ ନେଇଯାଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପାଇଁ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜି ଖବର ଓଡ଼ିଶା। ଟିକେ ମ୍ୟାଡ଼ାମ୍, ପରିଚୟ ଦେବେ ଆପଣଙ୍କର। ମୁଁ ଚାଲୁଣିଗାଁ ପଞ୍ଚାୟତର ସାଧୁବିରି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ନାଁଟା କ'ଣ? ନାଁଟା ଶ୍ରୀମତୀ ଜୟନ୍ତୀଲତା ବେହେରା। କ'ଣ ହେଇଛି, ଆଜି ଥାନାକୁ ଆସିଥିଲେ, କ'ଣ ହେଇଛି? ମୁଁ ସକାଳେ ଖବର ପାଇଲି ଯେ କାଲି ଗତ ରାତିରେ ସେ ଆମ ସାଧୁବିରି ପ୍ରାଇମେରୀ ସ୍କୁଲ ଚୋରି ହେଇଛି, ସବୁ ଘର ତାଲା କାଟା ହେଇଛି। ସେ ଗାଁ ଲୋକ ଜଣେ ଖବର ଦେଲା ମୋତେ, ଦେଖିକି ଫୁଲ ତୋଳିବାକୁ ଯାଇଥିଲା। ଆଉ ତାପରେ ମୁଁ ଯାଇକି ଦେଖିଲି ଯେ ସବୁ ଘର କଟା ହେଇଛି, ଚାଉଳ ଥିଲା କିଛି, ସେ ଚାଉଳଟା ନେଇଯାଇଛନ୍ତି। ଆଉ କିନ୍ତୁ ସବୁ ଜିନିଷପତ୍ର ଏଣେ ତେଣେ ସବୁ ଫୋପାଡ଼ିଛନ୍ତି। ଷଣ୍ଢ ଭିତରେ ପଶିକି ସବୁ ପରିବା ଫରିବା ଥିଲା, ତାକୁ ସବୁ ଖାଇ ଦେଇଛି। ଆନୁମାନିକ କେତେ କ'ଣ ଜିନିଷ ନେଇଛନ୍ତି, କେତେ ଟଙ୍କା? ଜିନିଷ କିଛି ନେଇନାହାନ୍ତି, ସେ ଚାଉଳ ମେନ୍ ନେଇଯାଇଛନ୍ତି। ଚାଉଳ କେତେ ନେଇଛନ୍ତି? ସେ 60-70 କିଲୋ ଚାଉଳ ଥିଲା। ଆମେ କହିବୁ ଆପଣଙ୍କ କଥା, ଆମେ ଦେଖାଇବୁ ଆପଣଙ୍କ ସମସ୍ୟା, ଆପଣଙ୍କ ସମସ୍ୟା ଆମେ ପହଞ୍ଚାଇବୁ ସରକାରଙ୍କ ପାଖରେ। କାହା ଚାପରେ ଦବିବନି ଆମ ସ୍ୱର, କାହା ଧମକରେ ବନ୍ଦ ହେବନି ଖବର ପ୍ରସାରଣ। ଆମେ ଦେଖାଇବୁ ଆପଣଙ୍କୁ ସତ, କେବଳ ନିରପେକ୍ଷ ଖବର ପରିବେଷଣ, ଜି ଖବର ଓଡ଼ିଶାରେ।